କୋଉଠୁ ଆସିଲେ 10,000 ଟଙ୍କାର ଲଡୁ। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ସକାଳୁ ଉଠି ଦେଖିଲା ବେଳକୁ ବାପ ଝିଅ ରଙ୍ଗୀନ ପଙ୍ଖା ସହ ଖେଳୁଛନ୍ତି। ବାପା ପାଟି ପବନରେ ପଙ୍ଖା ଉଡଉଛନ୍ତି, ଝିଅ ସେଥିରେ ତ ଫୁଲ ସାଥ ଦଉଛନ୍ତି। ସେଗୁଡ଼ା ଦେଖିଲେ ମୋର କ'ଣ ହବ, ଘର କାମ ତ ମତେ ହିଁ କରିବାକୁ। ତାପରେ ମୁଁ ପଳେଇ ଆସିଥିଲି ମୋର ଗୋଟେ କପ୍ ଲେମ୍ବୁ ପାଣି ନେଇ ପିଇବି, କିନ୍ତୁ ଭୁଲ ହେଇଗଲା କି ଭୂମି ଆଗରେ ପିଇବାକୁ ବସିଗଲି। ତାପରେ ଆଉ କ'ଣ ମୁଁ ପିଇ ପାରିବି, ସେ ତ ପିଇଲା ଆଉ ତାପରେ ନିଜ ହାତରେ ହିଁ ଧରିକି ପିଇବ ବୋଲି ଜିଦି କଲା। ଛୁଆଙ୍କର ଯେତେ ଖେଳନା ଥାଉ ନା କାହିଁକି, ବଡ଼ ଲୋକଙ୍କର ଜିନିଷ ହିଁ ତାଙ୍କର ଦରକାର। ଏଇ ଦେଖନ୍ତୁ କ'ଣ ନେଇ ଖେଳୁଛି। ଏପଟେ ବୋଉଙ୍କର ଖୁବ୍ ଜୋରରେ ପୂଜା ଅର୍ଚ୍ଚନା ଚାଲିଛି। ଏଇ ମା ମାନେ ହିଁ ମନ୍ଦକୁ ଭଲ ଦୁଃଖକୁ ସୁଖ କରିବା ପାଇଁ ଭଗବାନଙ୍କୁ ଡାକନ୍ତି। ତାପରେ ମୁଁ ପଳେଇ ଆସିଥିଲି ଜଳଖିଆ ପ୍ରସ୍ତୁତ ପାଇଁ। ଏପଟୁ ସ୍ୱାମୀ କହୁଥିଲେ ଖାଇବାକୁ ଦିଅ ଜଲ୍ଦି ଜଲ୍ଦି। ପ୍ରଥମେ ବାଡ଼ି ତାଙ୍କୁ ହିଁ ପରସି ଦେଲି, ତାଙ୍କର କୁଆଡ଼େ ଯିବାର ଥିଲା ବୋଲି। ସମସ୍ତେ ତାପରେ ଖାଇସାରିଲେ। ଭୂମି ତାର ବାହାରିଲା ବୋଟଲ ଧରି। କୁଆଡ଼େ ଆଉ ଯିବ, ଏଇ ତଳେ ଯାଇ ଧୂଳି ବାଲି ଘାଣ୍ଟିବ। ଦେଖୁନାହାନ୍ତି କେମିତି ନିଜେ ନିଜକୁ ଗେଲ କରୁଛି। କିଛି ସମୟ ପରେ କଲିଂ ବେଲ୍ ବାଜିଲାରୁ ସ୍ୱାମୀ ଯାଇ କବାଟ ଖୋଲିଲେ। ଦେଖିଲେ ଭାଇ ଆସିଛନ୍ତି ଖବର ନ ଦେଇ। ତାପରେ ତାଙ୍କୁ ଡାକି ଆଣି ଘର ଭିତରେ ବସେଇଲେ। ଆଉ ହାତରେ ଧରେଇ ଦେଇଥିଲେ ପ୍ରସାଦ ଲଡୁ। ପଚାରିବାରୁ କହିଲେ ଏଇଟା ପରା ଅକ୍ସନ ଲଡୁ। ଅକ୍ସନ ଲଡୁ ଯୋଉଟାକି ଶ୍ରୀ ଗଣେଶଙ୍କ ନିକଟରେ ନିଲାମି ଧରା ହେଇଥିଲା, ଯେ ସେ ବିଜେତା ହେଇଥିଲେ। ଲଡୁଟା ହିଁ ଥିଲା 10,000 ଟଙ୍କାର। ତାଙ୍କର ଖୁସି ଥିଲା ସମସ୍ତଙ୍କୁ ବାଣ୍ଟିବାର। ଲଡୁକୁ କେମିତି ଆଣିଲେ ବୋଲି ମୋ ସ୍ୱାମୀଙ୍କ ଆଗରେ ବ୍ୟାଖ୍ୟା କରୁଥିଲେ। ଏଇ ଦେଖନ୍ତୁ। ହିନ୍ଦୁ ପରମ୍ପରା ଅନୁସାରେ ଦିଦି ଆସିଥିଲେ ବନ୍ଦାଣ ଥାଳି ଧରି ତାଙ୍କ ଲଡୁକୁ ଗଣେଶଙ୍କ ପ୍ରସାଦକୁ ବନ୍ଦେଇକି ନିଜ ଘରକୁ ନବା ପାଇଁ। ସ୍ୱାଗତ ହବ ତ ଏମିତି, ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଏଇ ଦେଖନ୍ତୁ ତାପରେ କେମିତି ସ୍ୱାଗତ କଲେ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି ନମସ୍କାର, ବାଏ ବାଏ।